आलिशान घर आम आपको देखा जोटा पंदर दिन धरी वर्तमान समय ताला पकई कि वर्तमान समय देखु जो भंगारुजा चलती ସାମ୍ନାକୁ ଆସିଲା ବବିଙ୍କ ଆଲିଶାନ ବଙ୍ଗଳା। ଗରିବ ଓଡ଼ିଶାର ସରକାରୀ କ୍ୱାର୍ଟର୍ସ ନୁହେଁ, ବମ୍ବେର ପଞ୍ଚତାରକା ହୋଟେଲ ଠୁବି ଅଧିକ ବିଳାସପୂର୍ଣ୍ଣ। ସରକାରୀ ଖର୍ଚ୍ଚ ମାତ୍ର 9 ଲକ୍ଷ, କୋଟି କୋଟି ଟଙ୍କା ଖର୍ଚ୍ଚ କଲା କିଏ? ନବୀନଙ୍କ ଅତ୍ୟନ୍ତ ଅନୁଗତ ବବି ଦାସ କାହା ପିସିରେ ନିର୍ମାଣ କଲେ ରଙ୍ଗଶାଳା? ସବୁ ଜାଣି ଚୁପ୍ ଥିଲେ ନବୀନ। ସରକାରୀ କ୍ୱାର୍ଟର୍ସକୁ ନେଇ ଅଡୁଆରେ ବିଜେଡିର ନମ୍ବର 2 ନେତା, ବିବାଦ ଘେରରେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବବିଙ୍କ ସରକାରୀ କ୍ୱାର୍ଟର୍ସର ଚିତ୍ର ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ବିଧାୟକଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ କ୍ୱାର୍ଟର୍ସ, କିନ୍ତୁ ଏଥିରେ 5-star ହୋଟେଲ ଭଳି ବିଳାସ ବ୍ୟସନର ସୁବିଧା ଦେଖିବାକୁ ପୁରା ରାଜବାସ ଭଳି ଆଲିଶାନ ବଙ୍ଗଳା, ଉଡେନ୍ କଟେଜ, ଅଣ୍ଡରଗ୍ରାଉଣ୍ଡ ବିଲ୍ଡିଂ, ରାଜକୀୟ ସୁବିଧା, ବ୍ୟୟବହୁଳ ନିର୍ମାଣ ସାଙ୍ଗକୁ ଦାମୀ ଆସବାବପତ୍ର, ସୁଇମିଂ ପୁଲ୍ ବ୍ୟବସ୍ଥା। ସରକାରୀ କ୍ୱାର୍ଟର୍ସରେ ଐଶ ଆରାମର ସବୁ ବ୍ୟବସ୍ଥା କରିଥିଲେ ବବି ଦାସ, କିନ୍ତୁ ଦଳ କ୍ଷମତାରୁ ଯିବା ପରେ କ୍ୱାର୍ଟର୍ସରେ କରାଯାଇଛି ଭଙ୍ଗାରୁଜା। ତାଙ୍କର ସେତେବେଳେ 5G ଚାଲିଥିଲା, ଏଙ୍କର ଅଖଣ୍ଡ କ୍ଷମତା ଥିଲା, ତେଣୁକରି ତଥ୍ୟ ଲୁଚାଇଥିଲେ। ପରବର୍ତ୍ତୀ ସମୟରେ ଆମେ ଧାରଣା ଦେଲୁ, ତାପରେ ଆମକୁ ତଥ୍ୟ ମିଳିଲା। ଲକ୍ଷାଧିକ ଟଙ୍କା ସରକାରୀ ଗାଇଡ଼ଲାଇନ୍କୁ ଉଲ୍ଲଙ୍ଘନ କରି, ସରକାରଙ୍କର ସବୁ ନିୟମ ରେଗୁଲେସନ୍କୁ ଅବମାନନା କରିକି ଇଏ ଲକ୍ଷାଧିକ କୋଟି କୋଟି ଟଙ୍କା ନେଇକରି ଖର୍ଚ୍ଚ କରିଥିଲେ। ସରକାରୀ ସମ୍ପତ୍ତି ନଷ୍ଟ କରିଥିବା ଅଭିଯୋଗରେ ଏବଂ ବେଆଇନ ଭାବେ ଟଙ୍କା ନେଇଥିବା ସରକାରୀ ତହବିଲରୁ ଏବଂ ବ୍ୟକ୍ତିଗତ ପଇସା ଖର୍ଚ୍ଚ କରିଥିବା ଅଭିଯୋଗରେ ସରକାରଙ୍କ ବିନା ଅନୁମତିରେ ପ୍ରଣବ ପ୍ରକାଶ ଦାସ ଓ ବବିଙ୍କୁ ଗିରଫ କରାଯାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ତାଙ୍କଠୁ ଟଙ୍କା ରିକଭରି କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିୟମ ଅନୁସାରେ ସରକାରୀ କ୍ୱାର୍ଟର୍ସରେ କୌଣସି ନିର୍ମାଣ ବା ଭାଙ୍ଗିବା ପୂର୍ବରୁ ଆବଶ୍ୟକ ସରକାରଙ୍କ ଅନୁମତି। RTI ତଥ୍ୟ ଅନୁସାରେ ବବିଙ୍କ କ୍ୱାର୍ଟର ମରାମତି ପାଇଁ ମଞ୍ଜୁର ହୋଇଛି ମାତ୍ର 9 ଲକ୍ଷ ଟଙ୍କା। ତେବେ ବିଳାସବହୁଳ ପ୍ୟାଲେସ୍ ନିର୍ମାଣରେ ଖର୍ଚ୍ଚ କୋଟି କୋଟି ଟଙ୍କା ଦେଲା କିଏ? ପୁଣି ଲୁଚାଇ ନିର୍ମାଣ ଭାଙ୍ଗିବା ପଛର କାରଣ କ'ଣ? ଓଡ଼ିଶାରେ ଚାଲୁଥିଲା 5G ଶାସନ, ନବୀନ ସରକାରର ନାରା ଥିଲା PC ମଷ୍ଟ ଅପ୍, କିନ୍ତୁ ଯେଉଁ ମାଫିଆଙ୍କ PC ଟଙ୍କାରେ ବବି ତିଆରି କରିଥିଲେ ରାଜବାସ, ତାଙ୍କୁ ସୁରକ୍ଷା ଦେଉଥିଲେ କି ନବୀନ ସରକାର? 5G କ୍ରୀତଦାସ ଥିଲେ ବବି ଦାସ। ପ୍ରଶ୍ନ, ଯଦି କ୍ରୀତଦାସଙ୍କ ଘର ଏମିତି, କେତେ ହୋଇଥିବ ତାଙ୍କ 5G ମୁନିବଙ୍କ ସମ୍ପତ୍ତି? କ୍ୱାର୍ଟର୍ସ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ସଫେଇ ଦେଇଛନ୍ତି ବବି ଦାସ। ଯେ ମୁଁ ଓଡ଼ିଶାରେ ସାଙ୍ଗଠନିକ ସମ୍ପାଦ ଥିଲି, ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଟେମ୍ପରାରୀ ଏକ୍ସଟେନ୍ସନ୍ କରାଯାଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସେମାନେ ସହିତ ବସେଇପାରିବେ। ଏବଂ ଯେତେବେଳେ କ୍ୱାର୍ଟର୍, ମୁଁ ତ ସବୁ ପ୍ରୋସିଜର୍ ଫଲୋ କରିକି କ୍ୱାର୍ଟର୍କୁ ଅନ୍ ଟାଇମ୍ ଛାଡ଼ିବା ପାଇଁ ମୁଁ କହିଛି, ଏବଂ କାଲି ବି ଆସିଥିଲେ GA ଡିପାର୍ଟମେଣ୍ଟ, ମୁଁ କହିଲି ଅନ୍ ଟାଇମ୍ ଆଇ ୱିଲ୍ ରିଲିଜ୍ ଦି କ୍ୱାର୍ଟର୍ ଆଣ୍ଡ ଆଜ୍ ଇଟ୍ ଇଜ୍ ଯାହା ଅଛି ସେୟା କରିକି ଦିଆଯିବ। ଏବଂ ତା ଭିତରେ ଏତେ କ'ଣ ସେଠି ଅଛି ଏବଂ ଲୋକ ଯେଉଁ 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି। ଅପରାହ୍ନରେ ବବିଙ୍କ ସରକାରୀ କ୍ୱାର୍ଟର୍ସରେ ପହଞ୍ଚିଲେ GA ବିଭାଗ ଅଧିକାରୀ। ପ୍ରଥମେ ତ ତାଙ୍କୁ ଖୋଲାଗଲା ନାହିଁ ଗେଟ୍, ପୋଲିସ ଫୋର୍ସ ଡକାଇ ଅଧିକାରୀ ଭିତରକୁ ଗଲେ। ବାହାରକୁ ଆସି କହିଲେ ଷ୍ଟିଲ୍ ଷ୍ଟ୍ରକ୍ଚରରେ କରାଯାଇଥିଲା 2000 ବର୍ଗଫୁଟର ନିର୍ମାଣ, ଯାହାକୁ ଲୋକ ଲଗାଇ ଭାଙ୍ଗି ଦେଇଛନ୍ତି ବବି ଦାସ। ଆଉ ଭଙ୍ଗାରୁଜା ନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ, ବେଆଇନ ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। 2 ରୁମ୍ ହେଇଛି, ଗୋଟେ ବାଁ ସାଇଡ଼୍ରେ ରୁମ୍ ଗୋଟେ ହେଇଛି, ବଡ଼ ରୁମ୍ଟେ। ସେ କହୁଥିଲେ କି ଆମର ଲୋକବାକ ଆସୁଥିଲେ, ଗ୍ରିଭାନ୍ସେଲ ଭଳିଆ ଲୋକ ବସୁଥିଲେ। ସେଇପଟରେ ରାଇଟ୍ ସାଇଡ଼୍ରେ ଗୋଟେ ବଡ଼ ଷ୍ଟ୍ରକ୍ଚର୍, ଷ୍ଟିଲ୍ର ଷ୍ଟ୍ରକ୍ଚର୍ ହେଇଛି, ଷ୍ଟିଲ୍ ବିମ୍ରେ ଉଠିକି ଷ୍ଟ୍ରକ୍ଚର୍ ଗୋଟେ ହେଇଥିଲା। ବର୍ତ୍ତମାନ କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି, ମାନେ ପ୍ରାୟ ଅଧା ଭଙ୍ଗା ରହିଛି। ସେଇଟା ଜାଣିନି, ମୁଁ କହିପାରିବିନି, ସେଇଟା ସରକାର କରିବା କଥା ନୁହଁ, କିନ୍ତୁ କ'ଣ ଯଦି ସରକାର ଅନୁମତି ଦେଇଥିବେ କରିଥିବେ, ମୁଁ ଜାଣିନି। ବର୍ତ୍ତମାନ ଦେଖିବାକୁ ପଡ଼ିବ, ରେକର୍ଡ ଦେଖିବାକୁ ପଡ଼ିବ ନା। ନା, ମୁଁ ରେକର୍ଡ ଦେଖିନି, ମୁଁ କେମିତି କହିବି। ପ୍ରଶ୍ନ ହେଲା, ବବିଙ୍କ ସରକାରୀ କ୍ୱାର୍ଟର୍ସରେ ଚାଲିଥିଲା କ'ଣ? କ'ଣ ଲୁଚାଇବାକୁ କରାଗଲା ଭଙ୍ଗାରୁଜା? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ଅନୁଗତ ବବି କାହା PC ନିର୍ମାଣ କଲେ ରଙ୍ଗଶାଳା? ଏ ବାବଦରେ ନବୀନ ଜାଣିଛନ୍ତି ନା ନାହିଁ, ନା ସବୁ ଜାଣି ଚୁପ୍ ରହିଥିଲେ ବିଜେଡି ସୁପ୍ରିମୋ? ନବୀନ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିଲେ କି?
ब्यूरो रिपोर्ट अर्गस न्यूज। जदि आपणक आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।